ହ୍ୟାଲୋ ଏଭ୍ରିୱାନ୍, ନାରାୟଣ। ମୁଁ ଆରାଧନା welcome କରୁଛି ଦ ହିଲିଂ ଟାରୋ ୱିଥ୍ ଆରାଧନାର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ଆସନ୍ତୁ ଚେକ୍ କରିବା ଆପଣଙ୍କର ପାର୍ଟନର ଆଉ ତାଙ୍କ ଥାର୍ଡ ପାର୍ଟି ଭିତରେ କ'ଣ ବର୍ତ୍ତମାନ କରେଣ୍ଟ ସିଚୁଏସନ୍ ଅଛି, ତାଙ୍କ ଭିତରେ କ'ଣ ହେଉଛି କ'ଣ ନାହିଁ। ଆପଣ ଯଦି ନୋ କଣ୍ଟାକ୍ଟ ସିଚୁଏସନ୍ରେ ବି ଅଛନ୍ତି, ଆପଣଙ୍କ ପାଇଁ ନିଶ୍ଚିନ୍ତ ଆପ୍ଲିକେବଲ୍ ହେବ। ଆପଣଙ୍କ ଥାର୍ଡ ପାର୍ଟି ଛାଡ଼ିକି ଯିବେ ନା ନାହିଁ, ଥାର୍ଡ ପାର୍ଟି କେତେ ଦିନ ରହିବେ, ଆମେ ଆସନ୍ତୁ ଚେକ୍ କରିବା। ଓକେ, ରିଡିଂଟି ଜେନେରାଲ ଗାଇଡାନ୍ସ ପର୍ପଜରେ ହେଉଛି, ହିଲିଂ ପର୍ପଜରେ ହେଉଛି। ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ। ଜେନେରାଲ ଗାଇଡାନ୍ସ ପର୍ପଜରେ ଏଥିପାଇଁ କହୁଛି କାରଣ ଏଇଟା କାହାର ପର୍ସନାଲ ରିଡିଂ ନୁହେଁ। ସମସ୍ତେ ଦେଖୁଛନ୍ତି, ବହୁତ ସାରା ଲୋକ ଦେଖୁଛନ୍ତି ଭିଡ଼ିଓ, ତ ସମସ୍ତଙ୍କ ସହିତ ଭିତରୁ କିଛି ଲୋକଙ୍କ ସହିତ ରେଜୋନେଟ୍ ହେଇପାରେ, କିଛି ଲୋକଙ୍କ ସହିତ ରେଜୋନେଟ୍ ନ ହେଇପାରେ। ଓକେ, ତ କେହି ସେମିତି ରଙ୍ଗ କମେଣ୍ଟ ଦେବେନି ଯେ ମୋ ସହିତ ରେଜୋନେଟ୍ ହେଲାନି। ପର୍ସନାଲ ରିଡିଂ ଯଦି ଆପଣ ବୁକିଂ କରିବେ, ତାହେଲେ ଆପଣଙ୍କର ସହିତ ପୁରା ଆପଣଙ୍କର ହିଁ ଡେଟ୍ ଅଫ୍ ବର୍ଥ ଆଉ ନେଇକିରି ରିଡିଂଟା ପ୍ରିପେୟାର କରାହବ। Okay, basically third party reading କରିବାକୁ ମୋତେ ଏତେ ପସନ୍ଦ ହୁଏନି। ସମସ୍ତଙ୍କର ପ୍ରାଇଭେସି ଅଛି, ସମସ୍ତଙ୍କର ପର୍ସନାଲ ଲାଇଫ୍ ଅଛି, ବଟ୍ ମୋତେ ଟିକେ କମେଣ୍ଟ ଆସୁଛି ଯେ ଥାର୍ଡ ପାର୍ଟିଙ୍କ ବିଷୟରେ, କାରଣ ଆଜିକା ଡେଟ୍ରେ ସମସ୍ତଙ୍କ ଭିତରେ ମାନେ ସମସ୍ତଙ୍କ ରିଲେସନସିପ୍ରେ ଥାର୍ଡ ପାର୍ଟି ଅଛନ୍ତି। କାହାର ଆଗରୁ ଥିଲା, କିଏ କାହାକୁ ଛାଡ଼ିକି ବାହା ହେଇଗଲା, କି ମ୍ୟାରେଜ ପରେ କାହାର ଥାର୍ଡ ପାର୍ଟି ରିଲେସନ ଅଛି, ଏ ସବୁ ଜିନିଷ ଆଜିକା ଡେଟ୍ରେ ଘଟୁଛି। ସେମିତି କିଛି ଭାବିବା କଥା ନୁହଁ। ଲଭ୍ ଲଭ୍, ଆଉ ଆମେ କାହାକୁ ଅଫେଣ୍ଡ କରିବା ପାଇଁ ଏଇ ସବୁ ଜିନିଷ କରିବାନି। ଆମେ ସିମ୍ପଲ ରିଡିଂ କରିବା, ରିଡିଂରେ ଯାହା ଏନର୍ଜି ବାହାରିବ। ଓକେ, ରିଡିଂଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। କମେଣ୍ଟ ସେକ୍ସନରେ "I claim the positive energy" ଲେଖିବେ। "Thank you universe, thank you God, thank you angel" ଲେଖିବାକୁ ଭୁଲିବେନି। ଓକେ, ଏବେ ଆସନ୍ତୁ ରିଡିଂକୁ ଯିବା। ୟୁନିଭର୍ସ, ପାର୍ଟନର, ସରି, ମୋ ଭିଉଅର୍ସ ଆଉ ତାଙ୍କ ପାର୍ଟନରଙ୍କର ଥାର୍ଡ ପାର୍ଟି ରିଲେସନସିପ୍ କେମିତି ଚାଲିଛି, କରେଣ୍ଟ ସିଚୁଏସନ୍ କ'ଣ ଅଛି, ପ୍ଲିଜ୍ ଗାଇଡ୍ କରନ୍ତୁ, ପ୍ଲିଜ୍ ଗାଇଡ୍ କରନ୍ତୁ। ଓ ଥାର୍ଡ ପାର୍ଟିଙ୍କର ଯେବେ ବି କାର୍ଡ ଆସେ, ଧଡ଼ାମ କିନା ମାନେ ହାତରୁ କାର୍ଡ ଖସିଯାଏ। ସମସ୍ତେ ଥାର୍ଡ ପାର୍ଟିକୁ ଭିଲେନ୍ ବନେଇକି ରଖୁଛନ୍ତି। ହଁ, ଜଷ୍ଟିସ୍, ଷ୍ଟାର୍ଟିଂରୁ justice card, six of wands, king of pentacle, death, ace of pentacle, queen of wands, judgment, oh, two of wands, bottom of the deck, six of wands and three of cups. I think card ଦେଖା ଯାଉନଥିବ। ଓକେ, ଆକ୍ଚୁଆଲି କ୍ୟାମେରା ଲଗେଇ ସାରିଲା ପରେ ମାନେ ଆଉ ଜଣା ପଡେନି ଯେ କ'ଣ ହଉଛି, କାରଣ ମୁଁ ଆଉ ଦେଖୁନି ନା, ମୋ କାର୍ଡ ଉପରେ ନଜର ରହିଯାଉଛି। ଦେଖା ହଉଥିବ ନ ଦେଖା ହଉଥିବ ଟିକେ ଜଣା ପଡୁନି। ଆଶା କରୁଛି ସମସ୍ତଙ୍କୁ ଏଇନେ ଭିଜିବଲ ହଉଥିବ କାର୍ଡ। ଆପଣଙ୍କ ପାର୍ଟନର ଆଉ ଥାର୍ଡ ପାର୍ଟି ଭିତରେ ବର୍ତ୍ତମାନ ସିଚୁଏସନ ମାନେ ଭଲ, ଯୋଉ ହଦ ତକ ସେମାନେ ପ୍ଲାନିଂ କରିଥିଲେ ସେତକ ସବୁ ଆଚିଭ୍ କରିସାରିଲେଣି ଆପଣଙ୍କ ପାର୍ଟନର ଆଉ ଥାର୍ଡ ପାର୍ଟି। ବହୁତ ସାରା ମାନେ ତାଙ୍କର ଯାହା ଯାହା ସବୁ ଆଶା ଥିଲା, ଇଚ୍ଛା ଥିଲା ଦି ଜଣ ମିଶିକି କରିବା ପାଇଁ, ଏ ସବୁ ଜିନିଷ ସେମାନେ ଆଚିଭ୍ କରିସାରିଲେଣି। ବାକି ରହିଯାଇଛି ଲାଷ୍ଟ ଡିସିସନକୁ। ମାନେ ସିଚୁଏସନ ଷ୍ଟାର୍ଟିଂରେ ବହୁତ ଲଭି ଡଭି, ମାନେ ଓ ବେବି ଓ ବାବୁ, ମାନେ ଏଇ ଟାଇପର ଚାଲିଥିଲା। ମାନେ ଆପଣ ଯାହାକୁ କହିପାରିବେ ଆଜିକା ଡେଟ୍ରେ ବୋଧେ ନେବା ନେବି ପ୍ରେମ, ଏକ୍ଜାକ୍ଟ ୱାର୍ଡ ବୋଧେ ସମସ୍ତେ ଏଇଟା ହିଁ ୟୁଜ କରୁଛନ୍ତି। ଓ ଜାନୁ, ମାନେ କୋଉ ଟାଇପର ମାନେ ପ୍ରେମ ସବୁ ଚାଲୁଛି। କୋଉଠି ନା କୋଉଠି ଦେଖା ହଉଛି ଯେ ମାନେ ବହୁତ ଲୋକଙ୍କ ଲାଇଫରେ ଏମିତି ଯେ ଆପଣଙ୍କୁ ଛାଡ଼ିକିରି ଆକ୍ଚୁଆଲି ସେ ଆଉ କାହାକୁ ବାହା ହେଇଯାଇଛନ୍ତି। ଏଙ୍ଗେଜମେଣ୍ଟ କରିଦେବା, ବାହା ହେଇଯିବା, ଆପଣଙ୍କୁ କୌଣସି ପ୍ରକାର ମ୍ୟାରେଜରେ କମିଟମେଣ୍ଟ ନ ଦେବା, ବଏଜ ହୁଅନ୍ତୁ ଗର୍ଲସ ହୁଅନ୍ତୁ, କରିଛନ୍ତି ଏ ଜିନିଷ, କାରଣ କାର୍ଡ ପଡିଛି। ନିଜ ଲାଇଫକୁ ନେଇକି ସ୍ୱାର୍ଥୀ ହେଇଗଲେ, ଆପଣଙ୍କ କଥା ଚିନ୍ତା କଲେନି। ଯେ ଆପଣଙ୍କୁ ଛାଡ଼ିଦେଲା ପରେ ଆପଣଙ୍କୁ କେତେ ଦୁଃଖ ଲାଗିବ। ଆପଣ ମାନେ ଆପଣଙ୍କ ସହିତ ଗୋଟେ 10 ବର୍ଷ କି 7 ବର୍ଷର ରିଲେସନ୍ ରଖିଲା ପରେ, 5 ଇୟର୍ର ରିଲେସନ୍ ରଖିଲା ପରେ ଯଦି ଗୋଟେ ଲୋକ ଏମିତି କରିପାରୁଛନ୍ତି, ତାହେଲେ ତାଙ୍କ ମନରେ ଭଲ ପାଇବା ହିଁ ନଥିଲା। ଯଦି ସେ ଏମିତି 10 ବର୍ଷ, ମାନେ ଲଭ୍ ଆଫେକ୍ସନ୍ ଗୋଟେ ଏମିତି ଜିନିଷ, ମ୍ୟାରେଜ୍ ଲାଇଫ୍ରେ ହଉ କି କୋଉ ଲାଇଫ୍ରେ ବି ହଉ, ସେଠି କୋଉଠି ଯଦି ଲଭ୍ ଆଫେକ୍ସନ୍ ନ ରହିବ, ଆପଣ ଗୋଟେ ୱାର୍କିଂ ପ୍ଲେସ୍ରେ ବି କାମ କରିପାରିବେନି। ଯଦି ଆପଣଙ୍କ ସହିତ କଲିଗ୍ସ ମାନେ ଭଲ ବ୍ୟବହାର କରୁନାହାନ୍ତି ନା, ସେତିକି ଗୋଟେ ସପୋର୍ଟ କରୁନାହାନ୍ତି ନା, ଆପଣ ସେଠି ବି କାମ ବି କରିପାରିବେନି, ଆପଣଙ୍କୁ ଭଲ ଲାଗିବନି ସେ ଜିନିଷ। ଲଭ୍ ଆଫେକ୍ସନ୍ ତ ସବୁ ଜାଗାରେ ଦରକାର, କିନ୍ତୁ ସେ ଲଭ୍ ଆଫେକ୍ସନ୍କୁ ଯଦି ଗୋଟେ ମଣିଷ ଭୁଲି ଯାଇ ପାରୁଛି, ତାହେଲେ ତାକୁ କ'ଣ କହିବା ଆମେ? କୋଉଠି ନା କୋଉଠି ଦେଖାଯାଉଛି ଆପଣଙ୍କ ପାର୍ଟନର ଆପଣଙ୍କୁ ଛାଡ଼ିକି ଅନ୍ୟକୁ ମ୍ୟାରେଜ୍ ବି କରି ଯାଇଛନ୍ତି, ଆପଣଙ୍କୁ ଦୁଃଖରେ ଛାଡ଼ି ଦେଇଛନ୍ତି। ଆପଣଙ୍କୁ ମାନେ ଯେତିକି ଭଲ ପାଉଥିଲେ, ଆପଣଙ୍କୁ ଲାଗୁଥିଲା ଯେ ସେ କେବଳ ଆପଣଙ୍କର, କିନ୍ତୁ ଯେତେବେଳେ କିଛି କରିବାର କି ମାନେ ଆପଣଙ୍କୁ ସପୋର୍ଟ କରିବାର ସମୟ ଆସିଲା, ସିଏ ଆପଣଙ୍କୁ ସପୋର୍ଟ କଲେନି। ଫ୍ୟାମିଲିର ପ୍ରେସରରେ ହଉ, ତାଙ୍କ ଓନ୍ ଇଣ୍ଟରେଷ୍ଟରେ ହଉ, ଆପଣଙ୍କୁ ଛାଡ଼ିଛନ୍ତି। ଯଦି ମ୍ୟାରେଜ୍ କପଲ୍ ଅଛନ୍ତି, ବାହା ହେଇ ସାରିଛନ୍ତି କି ତାଙ୍କ ପାର୍ଟନର ତାଙ୍କୁ ଜଣା ପଡୁଛି ବାହାରେ ଅଛନ୍ତି, କିଛି ଦିନ ପରେ, ବର୍ତ୍ତମାନ ତ ରିଲେସନ୍ ବହୁତ ଭଲ ଚାଲିଛି, ବର୍ତ୍ତମାନ ସେଇ ଜିନିଷର ସାଚୁରେସନ ପଏଣ୍ଟରେ ଆସିକି ପହଞ୍ଚିଛନ୍ତି ଯେ ରିଲେସନସିପ ବର୍ତ୍ତମାନ କିଛି ନା କିଛି ଜାଗାରେ ତାଙ୍କର କନଫ୍ଲିକ୍ଟ ଷ୍ଟାର୍ଟ ହେଇଛି। ଏଠି ଡେଥ୍ କାର୍ଡ ଦେଖନ୍ତୁ, ଗୋଟେ ମାନେ ଏଣ୍ଡ ହବ ସିଚୁଏସନ। ସରି, କ୍ୟାଣ୍ଡେଲଟା ଲିଭିଗଲା, ଆଉ ଥରେ ଲଗେଇଦବା, କାରଣ ବହୁତ ପବନ ହଉଛି ଏପଟେ, ଟିକେ ବର୍ଷା ହଉଛି ତ ପବନ ହଉଛି, ସେଥିପାଇଁ କ୍ୟାଣ୍ଡେଲଟା ଲିଭିଗଲା। କ୍ୟାଣ୍ଡେଲଟା ସେମିତି ହୁଏ ସବୁ ଜିନିଷରେ, ମାନେ ୱରିଡ୍ ହେଇକି, ଅରେ ଦିଦି, କ୍ୟାଣ୍ଡେଲ ଲିଭିଗଲା, କ'ଣ ହବ ଏବେ, କ'ଣ ହବ? କିଛି ହବନି, ଆଉ ଥରେ ଆମେ କ୍ୟାଣ୍ଡେଲ ମ୍ୟାଚେସ୍ ଲଗେଇକି ଲଗେଇଦବା, କିଛି ହବନି, don't worry. ସବୁ ସକ୍ଡ ହେଇଯାଆନ୍ତି, ଆରେ ଏଇଟା ଏମିତି ହେଇଗଲା, ଏମିତି ହୁଏନି, ଓ ମାଇ ଗଡ୍। ମୁଁ ଏସବୁ, ମୁଁ ସୁପରଷ୍ଟିସନରେ ବିଲିଭ୍ କରେନି। ମୁଁ ମାନେ ଲଜିକ୍ରେ ବେଶୀ ବିଲିଭ୍ କରେ, ଟେକ୍ନିକ୍ସ ଉପରେ ବେଶୀ ବିଲିଭ୍ କରେ, ସ୍ପିରିଚୁଆଲିଟି ଉପରେ ବିଲିଭ୍ କରେ, କାରଣ ସ୍ପିରିଚୁଆଲିଟିରେ ବି ବହୁତ ପ୍ରକାର ଟେକ୍ନିକ୍ସ ଅଛି। କାରଣ ଆପଣ ଯଦି ଟେକ୍ନିକ୍ ୟୁଜ୍ ନ କରିବେ, ସେ ସ୍ପିରିଚୁଆଲ ପଏଣ୍ଟକୁ ଆପଣ ପାଇପାରିବେନି। ତ ସେଥିପାଇଁ ଦୀପ ଲିଭିଗଲେ ମାନେ ଯେମିତି ଆରେ ଆରେ, କେତେବେଳେ ହୱା ଚାଲୁଛି ବେଶୀ, ଦୀପ ଲିଭିଯିବ, ସେମିତି କ୍ୟାଣ୍ଡେଲ ଲିଭିଗଲା, ଆମେ ଆଉ ଥରେ ଲଗେଇଦେବା। ମନକୁ କାହିଁକି ଏତେ ନେଗେଟିଭିଟିରେ ଆମେ ଛନ୍ଦିବା, ଯେମିତି ଏଇ ସବୁ ଜିନିଷରେ ନେଗେଟିଭିଟିରେ ଛନ୍ଦିଛନ୍ତି। ଦେଖନ୍ତୁ, ଏଠି ଆପଣଙ୍କର ମାନେ ଲଭ୍ ରିଲେସନସିପ୍ ଖରାପ ଚାଲିଛି, ତ ଆପଣ ନିଜକୁ ମେଣ୍ଟେନ୍, ମାନେ ସେ ଜିନିଷରୁ ବାହାର କରିପାରୁନାହାନ୍ତି। କିନ୍ତୁ ମୁଁ କହିବି ଯେ ତାଙ୍କୁ ଗେଟ୍ ଆଉଟ୍ କର, ଲାତ ମାର ଲାଇଫରୁ, ଆଗକୁ ବଢ଼। ମାନେ ମୋ କହିବା ଅର୍ଥ, ବଟ୍ ହୋପଫୁଲି କାର୍ଡ ସେଇଆ କହୁନି। କାର୍ଡ ଆପଣଙ୍କର ସେଇଆ କହୁନି। କାର୍ଡ ଏଇଆ କହୁଛି ଯେ ଥାର୍ଡ ପାର୍ଟି ଆଉ ତାଙ୍କର ବହୁତ ପ୍ରୋବ୍ଲେମ ହବ, ପ୍ରୋବ୍ଲେମ ଷ୍ଟାର୍ଟ ହେଇଗଲାଣି। ରିଲେସନସିପ୍ ଏଣ୍ଡ ଗୋଟେ ଟ୍ରାନ୍ସଫର୍ମେସନକୁ ଆସିବ, ମାନେ ଆଉ ଥରେ ସେ ଆପଣଙ୍କ ପାଖକୁ ରିପିଟ୍ରେ ଆସିବେ, ଆପଣଙ୍କୁ କିଛି ଗୋଟେ ଅଫର ଦେବେ। ଯଦି ସେ ବାହା ହେଇଯାଇଛନ୍ତି, ତାହେଲେ ବି ମାନେ ତାଙ୍କ ୱାଇଫ୍ ହୁଅନ୍ତୁ, ହଜବାଣ୍ଡ ହୁଅନ୍ତୁ, ତାଙ୍କୁ ଛାଡ଼ିବେ ସେ। ବହୁତ ଲୋକ ଅଛନ୍ତି ୟା ଭିତରେ ଯୋଉମାନଙ୍କର ମାନେ ପେପର ୱାର୍କ ବି ଷ୍ଟାର୍ଟ ହେଇସାରିବଣି। ମାନେ ଯେମିତି ସେ ଆପଣଙ୍କୁ ଛାଡ଼ିକି ଯାଇଥିଲେ, ସେମିତି ସେ ରିଟର୍ନ ଆସିବେ। ଏପର୍ଯ୍ୟନ୍ତ କିଛି ଆପଣଙ୍କ ପାଇଁ ଆକ୍ସନ ନେଇନାହାନ୍ତି ଦେଖାଯାଉଛି, କିନ୍ତୁ ଆଗକୁ ବହୁତ ଜଲ୍ଦି ଆକ୍ସନ ନେବେ। ନିୟର ଆବାଉଟ୍ ଅକ୍ଟୋବର ମନ୍ଥର ଏନର୍ଜି ଦେଖାଉଛି। ଅକ୍ଟୋବର ବେଳକୁ କିଛି ଆପଣଙ୍କ ପାଇଁ ମାନେ ତାଙ୍କ ଭିତରେ କିଛିଟା ପ୍ରୋସେସ୍ ହେଇପାରେ ଲିଗାଲ। 6 ବେଶୀ ମାନେ ଦେଖାଉଛି, 6 ନମ୍ବର ବେଶୀ ଦେଖାଉଛି, 6, 2, 3, ଓକେ, ଏଇ ନମ୍ବର ବେଶୀ ଦେଖାଉଛି। ଯେଉଁମାନଙ୍କର ଏଇ ଇଏରେ ଡେଟ୍ ଅଫ୍ ବର୍ଥ ହେଇଥିବ, ତାହେଲେ ବି ସେମାନଙ୍କର ସହିତ ଏଇଟା ବେଶୀ ରେଜୋନେଟ୍ ହବ। ଏରିସ୍, ଲିଓ, ସାଜିଟେରିୟସ୍ ରାଶିମାନଙ୍କ ସହିତ ବେଶୀ ମ୍ୟାଚ୍ କରିବ, ଆଣ୍ଡ ଟରସ୍, ଭର୍ଗୋ, କ୍ୟାପ୍ରିକନ୍ ବେଶୀ ଏନର୍ଜି ଅଛି। ଜଜମେଣ୍ଟ ଆପଣଙ୍କ ପାଇଁ ପାସ୍ ହବ। ଆପଣଙ୍କୁ ମାନେ ଆପଣ ଯେତିକି ଦୁଃଖ ପାଇଛନ୍ତି, କାନ୍ଦିଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ମୋ ସହିତ କାହିଁକି ଏମିତି ହେଲା। ବିନା ରିଜନରେ କିଛି ହୁଏନି। ଆପଣଙ୍କର କର୍ମର ଫଳ ଥିବ, ଆପଣ ଭୋଗିଲେ ଜିନିଷ, କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଜଜମେଣ୍ଟ ମିଳିବ। ଗଡ୍ ଆପଣଙ୍କ ପାଇଁ ଜଜମେଣ୍ଟର ଟାଇମ୍ ବାହାର କଲେଣି। ଆପଣଙ୍କୁ ଜଷ୍ଟିସ୍ ମିଳିବ ଏ ଜିନିଷରେ, ଯେ ଆପଣଙ୍କ ପାଇଁ କିଛି ତ ଗୋଟେ ବହୁତ ବେଟର ରଖିଛନ୍ତି। ଆସିବେ, ଆପଣଙ୍କ ପାର୍ଟନର ରିଟର୍ନ ଆସିବେ। ଯେତିକି ବ୍ଲେମ୍ କରିକି ଯାଇଥିଲେ, ମାନେ ଆପଣ ଭାବନ୍ତୁ ସେ ଏନ୍ଜୟ କରୁଥିବେ ତାଙ୍କ ଫ୍ରେଣ୍ଡ ମାନଙ୍କ ସହିତ, ଆପଣଙ୍କ ଫୋନ୍ ରିସିଭ୍ କରୁନଥିବେ। ଆଉ ଆପଣ ଯଦି ରିସିଭ୍ ବି କରିବେ, କହିବେ ଯେ ମୁଁ ବହୁତ ବିଜି ଅଛି, ମୁଁ ବହୁତ ଗୋଟେ ବଡ଼ କାମରେ ଅଛି। ବଟ୍ ସେପଟେ ବୋଧେ ସାଙ୍ଗମାନଙ୍କ ସହିତ "अरे एक पेग लगा दो, दो पेग लगा दो" ମାନେ ଚାଲୁଥିବ ତାଙ୍କର। ଯେତିକି ଆପଣଙ୍କୁ ମାନେ ଟାଇମ୍ ଦେଇନାହାନ୍ତି, ଅନ୍ୟମାନଙ୍କୁ ଟାଇମ୍ ଦେଇଛନ୍ତି, ବର୍ତ୍ତମାନ ସେମାନେ ତାଙ୍କୁ ଆଚ୍ଛା ଖାସା ଲାତ ମାରିଛନ୍ତି। ଭ୍ୟାଲୁ ଯୋଉ ଜିନିଷଟାର ବୁଝିବାର ଅଛି, ଆପଣଙ୍କର ଭ୍ୟାଲୁଟା ବୁଝିବେ, ସେ ରିଏଲି ବୁଝିବେ ଆପଣଙ୍କ ଭ୍ୟାଲୁ। ଆପଣଙ୍କ ଭ୍ୟାଲୁ ବୁଝିବେ ସେ। ଆପଣଙ୍କୁ ଭ୍ୟାଲୁ ବୁଝିବେ। ଆପଣଙ୍କ ପାଇଁ ମାନେ କିଛି ଗୋଟେ ଭଲ କରିବାକୁ ଚେଷ୍ଟା କରୁଛନ୍ତି, ଯୋଉଥିରେ ଆପଣ ଖୁସି ହେବେ। ଯାହା ଆପଣଙ୍କୁ ଖୁସି ଲାଗେ, ସେସବୁ ଜିନିଷ କରିବେ। ବଟ୍ କିନ୍ତୁ ଥାର୍ଡ ପାର୍ଟି ରିଲେସନସିପରୁ ବାହାରିକି ଆସିଲା ପରେ, ଥାର୍ଡ ପାର୍ଟି ଆଉ ତାଙ୍କ ଭିତରେ ବହୁତ ଭଲ, ମାନେ ଲଭି ଡଭି ପୁରା ଏକଦମ ଭଲ ରିଲେସନ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ନା ସେମାନେ ଦି ଜଣ ଦି ଜଣଙ୍କୁ ବ୍ଲେମ୍ କରିବାକୁ ଲାଗିଲେଣି କୋଉଠି ନା କୋଉଠି। ମାନେ ଫୁଟା ମାନେ କଣ, ଫୁଟେ ଯୋଉ ମାନେ ସୁହାନ୍ତିନି, ସେମିତି ମାନେ କେହି କାହାକୁ ଆଉ ସହି ପାରୁନାହାନ୍ତି। ଆଉ ପାର୍ଟନରଙ୍କର ମାନେ ବର୍ତ୍ତମାନ ସିଚୁଏସନ ଏମିତି ହେଇଛି, ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି। ଆପଣଙ୍କୁ କିଛି କହିବେନି, ବାସ୍ କହିବେ ହଁ, ଚାଲିଲାନି, ପଡ଼ିଲାନି। ଥାର୍ଡ ପାର୍ଟି ଯାହା ଲୁଟିକି ନବା କଥା ନେଇ ସାରିଲେଣି ଅଲରେଡି, ଚୁସିକି ଖାଇ ସାରିଲେଣି ତାଙ୍କୁ। ବର୍ତ୍ତମାନ ସେ ରିଏଲାଇଜ ର ଫେଜରେ ଅଛନ୍ତି, କଣ କରିବେ। ଫାଇନାନ୍ସ ବି ତ ଖତମ ହେଇଗଲାଣି ତାଙ୍କ ସହିତ। ମାନେ ଯୋଉ सपनों का ମାନେ କହନ୍ତିନି ଆଉ ସାଗର ଭଳିଆ ପୁରା ଡୁବିକି ସେଥିରେ, ମାନେ ସ୍ୱପ୍ନର ସାଗରରେ ଏକଦମ ଡୁବିକିରି ଦି ଜଣ ଆଗକୁ ବଢିଥିଲେ, ବର୍ତ୍ତମାନ ସାଗର ଶୁଖିଗଲା ତାଙ୍କର, ଆଉ ସାଗର ନାହାନ୍ତି। ମୁଁ ଏମିତି କହୁଛି, ମାନେ ଲୋକ ମାନେ ଭାବିବେ, ଭିଉଅର୍ସ ମାନେ ଭାବୁଥିବେ ଯେ ଦିଦି ଏମିତି କଣ କହୁଛନ୍ତି। ବଟ୍ ହାର୍ଡ, ମାନେ ୱାର୍ଡ ହାର୍ଡ ହଉଛି, ବଟ୍ ରିଆଲିଟି। ସବୁବେଳେ ଏମିତି ସିରିୟସ୍ ମୋଡ଼ରେ ଆମେ ତାକୁ କଥା ହେଇପାରିବାନି ନା। ଆମେ ବେଳେବେଳେ ଟିକେ ଏମିତି ଜଲି ମୋଡ଼ରେ ବି କଥାବାର୍ତ୍ତା ହେବା। ମୋତେ ରିଡ଼ିଂ ଦେଖିକିରି ମଜା ଆସୁଛି ଏଥିପାଇଁ ଯେ ବ୍ୟାଣ୍ଡ ବାଜିବ, ବହୁତ ଭଲରେ ବ୍ୟାଣ୍ଡ ବାଜିବ ଆପଣଙ୍କ ପାର୍ଟନରଙ୍କର। ମାନେ ଯେମିତି ଆଗକୁ ପାଦ ବଢ଼େଇ ବଢ଼େଇ ଚାଲିଥିଲେ ନା, ସେମିତି ପାଦ ଓଲଟେଇକି ପୁଣି ରିଟର୍ନ ଆସିବେ। ବ୍ଲେମ୍ କରାକରି ହଉଛନ୍ତି ଆପଣଙ୍କ ଥାର୍ଡ ପାର୍ଟି ଆଉ ପାର୍ଟନର। ସିଏ କହିବେ ଯେ ତାଙ୍କର ଦୋଷ ଥିଲା, ସେ କହିବ ତମର ଦୋଷ ଥିଲା। ସେ କହିବ ମୁଁ ରିଲେସନସିପକୁ ଆସିନଥିଲି, ସେ କହିବେ ମୁଁ ରିଲେସନସିପକୁ ଆଣିନଥିଲି। ଲାଇକ୍ this, କେହି କାହାକୁ ସହିପାରୁନାହାନ୍ତି ବର୍ତ୍ତମାନ। ତାଙ୍କ ଭିତରେ କିଛି ମାନେ ଯଦି ଆପଣ ଭାବୁଥିବେ ଯେ ସେମାନେ ତାଙ୍କ ଭିତରେ କିଛି ଚାଲିଛି, ପୁରା ଲଭି ଡଭି ସିଚୁଏସନ ତାଙ୍କ ଭିତରେ, ରିଲେସନସିପ, ଖାଉଛନ୍ତି, ବୁଲୁଛନ୍ତି, ଦି ଜଣ ଦି ଜଣଙ୍କୁ ଆଇସ୍କ୍ରିମ ଖଉଛନ୍ତି, ଗୋଟେ ପାଉଡରରେ ପାଣି ପିଉଛନ୍ତି, ନାଇଁ, ସେମିତି କିଛି ଚାଲିନି। କିଛି ଚାଲିନି ତାଙ୍କର। ସବୁ କରିଥିଲେ, ଏବେ କିଛି ଚାଲୁନି। ଏବେ ସବୁ ଶାନ୍ତ ହେଇକି ପଡିଛି। ବହୁତ ଜିଦ୍ଦି ଆପଣଙ୍କ ଥାର୍ଡ ପାର୍ଟି ଯିଏ ଅଛନ୍ତି, ମାନେ ପାର୍ଟନରଙ୍କର ଥାର୍ଡ ପାର୍ଟି ଯିଏ, ବହୁତ ଜିଦ୍ଦି, ବହୁତ ଘମଣ୍ଡି କି ବହୁତ ଇଗୋ ତାଙ୍କ ଭିତରେ। ସେଇ କ୍ଲାସେସ୍ ସକାଶେ ଜିନିଷ ଗୁଡାକ ଧୀରେ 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 ଖରାପ ହବାକୁ ଲାଗିଲା। କେହି କାହା କଥା ମାନେ ମାନିବାକୁ ଆଉ ମାନେ ରାଜି ନାହାନ୍ତି। କେହି କାହାକୁ ମାନେ କଥା ଶୁଣି, ମାନେ ଇଏ ଯଦି କଣ ଗୋଟେ କହୁଛନ୍ତି ଯେ ଏଇ କାମଟା କରିଦିଅ କି ଏଇଟା ଘରେ ନାହିଁ, ସେଥିରେ ବି କେହି କାହାକୁ ମାନେ ଆଗୁଆ କାହିଁ କହିଲୁନି, ମୁଁ ଏବେ ଯାଇପାରିବିନି, ଲାଇକ୍ this. ହଁ, କୋଉଠି ନା କୋଉଠି ଯଦି କହିବେ ଆପଣଙ୍କୁ ମିସ୍ କରିବାଟା, ସେଇଟା କାର୍ଡରେ ଦେଖଉନି ଯେ ଆପଣଙ୍କୁ ବର୍ତ୍ତମାନ ମିସ୍ କରୁଛନ୍ତି। କାରଣ ତାଙ୍କର ସିଚୁଏସନ ଏଇନେ ବହୁତ ଖରାପ ଅଛି। ଥାର୍ଡ ପାର୍ଟିଙ୍କ ସହିତ ଗୋଟେ ରିଲେସନସିପରୁ ବାହାରିଲେ ଆପଣଙ୍କ ପାଇଁ ଚିନ୍ତା କରିବେ। କିନ୍ତୁ ଥାର୍ଡ ପାର୍ଟି ଆଉ ତାଙ୍କ ରିଲେସନସିପ୍ ନିୟର ଆବାଉଟ୍ ଅକ୍ଟୋବର ପାଖାପାଖି ଏଣ୍ଡ ହବ। ୟୁନିଭର୍ସ, ଭିଉଅର୍ସ ମାନଙ୍କୁ କ'ଣ କରିବା ଦରକାର? ଏଞ୍ଜେଲ, ପ୍ଲିଜ୍ ଗାଇଡାନ୍ସ ଦିଅନ୍ତୁ। ଯାହା କାମ କରୁଛନ୍ତି କରୁଥାନ୍ତୁ। ନିଜର ସରି, ନିଜର ଇମୋସନାଲ ମାନେ ଫେସ୍ଟାକୁ ବେଶୀ ବାହାରକୁ ବାହାର କରିବାକୁ ଦିଅନ୍ତୁନି। ନେଗେଟିଭ୍ ମ୍ୟାନିଫେଷ୍ଟେସନ୍ କରନ୍ତୁନି। ପଜିଟିଭ୍ ମୁଡ଼୍ରେ ରୁହନ୍ତୁ। ଚନ୍ଦ୍ରମାକୁ ଠିକ୍ କରନ୍ତୁ। କଞ୍ଚା ମାନେ କଞ୍ଚା କ୍ଷୀର ପାଣିରେ ପକେଇକି ଗାଧାନ୍ତୁ, ମାନସିକ ସ୍ଥିତି ଠିକ୍ ହେବ। ଫାଇନାନ୍ସ ଆପଣଙ୍କର ଟିକେ ଲସ୍ ଦେଖାଉଛି। ଯେଉଁମାନେ ଦେଖୁଛନ୍ତି, ଫାଇନାନ୍ସକୁ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରନ୍ତୁ। ଯଦି ଫାଇନାନ୍ସ ପାଇଁ ବାହାରକୁ ଯିବାକୁ ପଡ଼ୁଛି, ତାହେଲେ ଯାଆନ୍ତୁ, କାମ କରନ୍ତୁ, ସେଟଲ୍ ହୁଅନ୍ତୁ। ବିନା ସେଟଲ୍ରେ ଆପଣଙ୍କୁ କେହି ରେସ୍ପେକ୍ଟ ବି ଦେବେନି। ନିଜକୁ ନିଜେ ସେଟଲ୍ କରାନ୍ତୁ। ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଯିଏ ବି ହେଉଛନ୍ତି ହୁଅନ୍ତୁ, ନିଜର ଫାଇନାନ୍ସ ଜିନିଷଟାକୁ ଆଗ ସେଟଲ୍ କରାନ୍ତୁ। ଆପଣ ଫାଇନାନ୍ସ ଜିନିଷ ସେଟଲ୍ କରିବେ, ଆପଣଙ୍କୁ ସମସ୍ତେ ରେସ୍ପେକ୍ଟ ଦେବେ, ଆପଣଙ୍କ ପାଖେ ସମସ୍ତେ ରହିବାକୁ ଚାହିଁବେ। ସବୁ ତ ଫାଇନାନ୍ସର ଖେଳ। ହାର୍ଟ ଆଉ ମାନେ ଆଉ ହଁ, ଯଦି ବାଇ ହାର୍ଟ ଅଲଗା ମାନେ କଥା ହେଇଯାଉଛି ଯେ ଭଲ ପାଉଛୁ, ଇଏ କରୁଛୁ, ସିଏ ସବୁ ପଇସା ବାଲା ଲେଭେଲର ଲୋକଙ୍କର ଯୋଉମାନେ ସବୁ ଥିବେ, ସେମାନେ ପଇସାରେ ପଇସାରେ ଖେଳୁଥିବେ। ତାଙ୍କ ପାଇଁ ଭଲ ପାଇବା ମ୍ୟାଟର ବି କରୁନଥିବ। କିନ୍ତୁ ମୋଷ୍ଟ ଅଫ୍ the ଯେତିକି ଆମେ ନର୍ମାଲ ମିଡିଲ୍ କ୍ଲାସ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଫାଇନାନ୍ସ ମ୍ୟାଟର କରୁଛି। ପଇସା ଥିଲେ ଭଲ ପାଇବା ଆପେ ଆପେ ଆସିବ। ଆପଣଙ୍କ ପାର୍ଟନର ବି ଫାଇନାନ୍ସ ବହୁତ ଖରାପ ହେବାକୁ ଲାଗିଲାଣି। ତେଣୁକରି ଯିଏ ବି ୱାଇଫ୍ ଅଛନ୍ତି କି ଯିଏ ବି ମାନେ ଆପଣ ବାହାରେ ଯେଉଁମାନେ ରିଲେସନରେ ଅଛନ୍ତି, ତାଙ୍କ ପାର୍ଟନରକୁ ୱେଟ୍ କରିଛନ୍ତି, ୱେଟ୍ କରନ୍ତୁ, ସେ ନିଶ୍ଚିନ୍ତ ରିଟର୍ନ ଆସିବେ। ଠିକ୍ ଅଛି, ତ ଇଏ ଥିଲା ଆଜିର ରିଡ଼ିଂ। ଆପଣଙ୍କ ପାର୍ଟନର ଆଉ ଥାର୍ଡ଼ ପାର୍ଟିର କରେଣ୍ଟ ସିଚୁଏସନ୍ କ'ଣ ଚାଲିଛି, ସିଚୁଏସନ୍ ତ ଆପଣଙ୍କୁ କହିଦେଲି। ଆପଣ ବର୍ତ୍ତମାନ ନେକ୍ସଟ ଆକ୍ସନ୍ ଆପଣଙ୍କ ଉପରେ ନିର୍ଭର କରୁଛି। ରିଡ଼ିଂଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Comment section "I claim the positive energy" ଲେଖିବେ। "Thank you universe, thank you God, thank you angel" ଲେଖିବାକୁ ଭୁଲିବେ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.